ନମସ୍କାର ଦର୍ଶକ ବନ୍ଧୁ, ମୋର ମିଛ ମାଳିକାର ଦ୍ୱିତୀୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, କିନ୍ତୁ କିଛି ବ୍ୟକ୍ତି ଏଇ ଯୁଦ୍ଧର ଫାଇଦା ନେଇ କହୁଥିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଭବିଷ୍ୟତବାଣୀ ସତ ହେବ, ମାଳିକା ସତ ହେବ। ଆଉ ପାଶ୍ଚାତ୍ୟ କିଛି ଭବିଷ୍ୟତ ବକ୍ତାଙ୍କ କଥାକୁ ନେଇକି ବି ଏମାନେ ଆଲୋଚନା କରୁଥିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲି, ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ଏବେ ବି କହୁଛି, ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। କାରଣ ଏବେ ପାଶ୍ଚାତ୍ୟ ଦେଶ ଯେଉଁମାନେ ଅଛନ୍ତି, ନାଟୋ ଦେଶ, କେହି ବି ରୁଷ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି କିମ୍ବା ଯିବେ ନାହିଁ। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ହେବାର କୌଣସି ସମ୍ଭାବନା ହିଁ ନାହିଁ। ଯଦି ଏମିତି ବି ହେଇପାରେ, ରୁଷିଆ ସମସ୍ତଙ୍କୁ ମାରି ଦେଇପାରେ, କିନ୍ତୁ ରୁଷିଆ ବିରୁଦ୍ଧରେ କେହି ଯିବାକୁ କେବେ ସାହସ କରିବେ ନାହିଁ। କାରଣ ରୁଷିଆ ହେଉଛି ପୃଥିବୀର ଏକମାତ୍ର ଶକ୍ତିଶାଳୀ ରାଷ୍ଟ୍ର, ଯାହା ବିରୁଦ୍ଧରେ ଯିବା ପାଇଁ କେହି ବି କେବେ ସାହସ କରିବେ ନାହିଁ। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ହେବାର କୌଣସି ସମ୍ଭାବନା ନାହିଁ। ଆଉ ବିଭିନ୍ନ ଟିଭି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରି ଆପଣମାନେ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ତାହା କରିବା ବନ୍ଦ କରନ୍ତୁ। ଏହା ହିଁ ମୋର ଅନୁରୋଧ। ଜୟ ଜଗନ୍ନାଥ।